ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବିରିକୁ ଭିଜେଇକି ରଖିଥିଲି ବରା କରିବା ପାଇଁ। ମୋତେ ତ ବିରି ସେତେ ଧୋଇ ଆସିନି, ଚୋପା ଛଡ଼େଇ ଆସିନି। ତଥାପି ମୁଁ ଯେମିତି ମୋ ହାତରେ ହେବ, ମୁଁ ସେମିତି ହିଁ କରିକି କରେ, କାରଣ ଯେତିକି ଜାଣିଛ ନିଜେ କରିବାଟା ହିଁ ଠିକ୍। ତ ମୁଁ ଏଠି ବିରିଟାକୁ ଚୋପା ତାର, ଏଇଟା ହେଉଛି ଚୋପା ଲଗା ବିରି। ଚୋପା ଲଗା ବିରିଟା ଆକ୍ଚୁଆଲି ଅଲଗା ଟେଷ୍ଟ, ଆଉ ଚୋପା ଛଡ଼ା ବିରି ଯେଉଁ ବଜାରରେ ମିଳୁଛି ତାର ଅଲଗା ଟେଷ୍ଟ। ତ ଏଇଟା ହେଉଛି ଗାଁ ମାନଙ୍କରେ ଯେଉଁ ବିରି ମିଳେ ସେଇ ବିରି। ତ ମୁଁ ତାକୁ ଚୋପା ଛଡ଼େଇକିରି, ଧୋଇକିରି, ଆଉ ତା ଦେହରୁ ଯେଉଁ ଗୋଡ଼ି ଆଡ଼େଇକିରି ପୁରା ଭଲ ଭାବରେ ସଫା କରିଦେଉଛି ବରା ପ୍ରସ୍ତୁତ କରିବା ପାଇଁ। ଏଇଟା ମୁଁ ଇଭିନିଂରେ ବ୍ଲଗ୍ଟି ବନାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ କହିଲି। ତ ମୁଁ ଏମିତି ଭାବରେ ଯେମିତି ମୋ ହାତରେ ହେଲା ସେମିତି ବିରିକି ଚୋପା ଛଡ଼େଇ ଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ତ ମୋତେ ଛଡ଼େଇ ଆସିନି, ଫାଷ୍ଟରୁ କହିଛି। ତଥାପି ମୋର ଯେମିତି ଯେମିତି ମୋ ହାତରେ ହେଲା, ମୁଁ ସେମିତି ଛଡ଼େଇ ଦେଇଛି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଟିକେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଆପଣମାନେ ତ ସମସ୍ତେ ବରା କ'ଣ କିଏ ଜାଣିନଥିବେ କି? ତ ବରା ଜାଣିଥିବେ। ତ ମୁଁ ଯେ ମୋ ହାତରେ ଯେମିତି ହେଲା ମୁଁ ସେମିତି କରୁଛି। ତ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ମଟର ସିଝା ବସେଇ ଦେଇଛି। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି ଯେଉଁ ବିରି, ସେ ବିରିକି ଟିକେ ଭଲକି ଫେଣେଇ ଦେଲେ ଆକ୍ଚୁଆଲି ବିରିଟା ଭଲ ଫୁଲିବ। ସାଙ୍ଗେ ସାଙ୍ଗେ କଲେ ବି ବରାଟା ବେଶୀ ଫୁଲିବନି। ତ ତାକୁ ଫେଣେଇ ଦେଇକି କିଛି ସମୟ ରଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ କଲେ ବି ବରାଟା ଭଲ ଫୁଲେନି। ବରା ହେଉ କି ପିଠା ହେଉ, କିଛି ସମୟ ରଖିବାକୁ ପଡ଼ିବ। ତ ଏମିତି ସୁଜି ବି ମୁଁ ଦେଇଦେଉଛି, ଯେତିକି ଦରକାର ସୁଜି ସେତିକି କ୍ୱାଣ୍ଟିଟିର ସୁଜି ଦେଇଦେଉଛି। ତା ଦେହରେ ମୁଁ ଅଦା ପକାଇବି, ପିଆଜ ପକାଇବିନି, କାରଣ ମୋର ତେଲ ଗୁଡ଼ା ବଳିଯିବ, ପିଆଜ ତେଲ ହେଇଯିବ। ଅଦା ପକାଇ ଦେଉଛି। ଆଉ କଞ୍ଚା ଲଙ୍କା କେହି ଖାଇବେନି, ହଜବେଣ୍ଡ ବି ଖାଇବେନି, ପିଲାମାନେ ବି ଖାଇବେନି। ତେଣୁ ମୁଁ ଯେତେବେଳେ ଖାଇବି ସେତେବେଳେ ସେମାନଙ୍କ ପାଇଁ କରିସାରିକି ଅଳ୍ପ ବିରି ଥିବ, ମୁଁ ସେଥିରେ କଞ୍ଚା ଲଙ୍କା ପକାଇବି। ବାସ୍, ସେଥିରେ ଅଦା ପକାଉଛି ଆଉ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ। ଭେରସୁଙ୍ଗା ପତ୍ର ମୋର ନଥିଲା, ତଳକୁ ଯାଇଥିଲେ ଆଣିବାକୁ ହେଇଥାନ୍ତା। ତଳକୁ ଯାଇଥିଲେ, ମୁଁ ଆଉ ଗଲିନି ତଳକୁ। ଆଉ ପକାଇ ଦେଉଛି। ଧନିଆ ପତ୍ର ବି ନଥିଲା ମୋର, ଫ୍ରିଜରେ ସରିଯାଇଥିଲା। ତ ଇଏ ନଥିଲେ, ବାହାରକୁ ଯାଇଥିଲେ, ତାଙ୍କର ଡ୍ୟୁଟି ଥିଲା 3 ଦିନ ନୟାଗଡ଼, ତ ସେ ବି ଆଣିନାହାନ୍ତି। ଯାହା ଥିଲା ମୁଁ ସେମିତି ପକାଇ ଦେଉଛି। କଞ୍ଚା ଲଙ୍କା ଆକ୍ଚୁଆଲି ପକାଇଲେ ବାସ୍ନା, କିନ୍ତୁ କେହି ଖାଇବେନି, ମେନଲି ହଜବେଣ୍ଡ ଖାଇବେନି, ଆଉ ଯେହେତୁ ଛୋଟ ଛୁଆ ସେମାନେ ଖାଇବେନି। ସେମାନଙ୍କ ପାଇଁ କରିସାରିକି ଲାଷ୍ଟକୁ ଯେଉଁ ଅଳ୍ପ ବିରି ବଳିବ ସେଥିରେ ମୁଁ ଲଙ୍କା ପକାଇକି କାଟିକି ରଖୁଛି, ମୁଁ ଲଙ୍କା ପକାଇକି ଖାଇବି। ଆଉ ସେମାନେ ଯଦି ନ ଖାଇବେ, କରିକି କ'ଣ ଲାଭ? ତ ଏମିତି ମୁଁ ରଖିଦେଇଛି ଏଠି କଞ୍ଚା ଲଙ୍କା କାଟିକି। ଏଥିରେ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି କ୍ୱାଣ୍ଟିଟିର ସୁଜି ବରା ପାଇଁ ଦରକାର ସେତିକି କ୍ୱାଣ୍ଟିଟିର ସୁଜି ପକାଇଲେ ଭଲ ଲାଗିବ। ଆକ୍ଚୁଆଲି ବରାରେ ବି ଚାଉଳରେ ବରା, ବିରିରେ ଚାଉଳ ଦେଇକି ବରା କଲେ ବହୁତ ଟେଷ୍ଟ ଲାଗେ। ଆଗରୁ ଆମ ଘରେ ବୋଉ ଯେତେବେଳେ କରେ, ସେଇ ବରାର ଟେଷ୍ଟ ଅଲଗା ସୁଜି ବରାଠୁ। ସେଇଟା ବହୁତ ବଢ଼ିଆ ସୁନ୍ଦର ଲାଗେ, ଖାଇବାକୁ ବଢ଼ିଆ ଲାଗେ। ତାର ବାସି ବରାଟା ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଥିରେ ସୁଜି ଆଉ ଅଦା ଲୁଣ ଏମିତି ମିଶାଇ ଦେଉଛି, ଭଲ ଭାବରେ ମିଶାଇ ଦେଉଛି। ପିଆଜ ପକାଇଥିଲେ ହେଇଥାନ୍ତା, ବଟ୍ ମୋର ଯେଉଁ ଛଣା ତେଲ ଗୁଡ଼ା ସବୁ ପିଆଜ ହେଇଯିବ ବୋଲିକି ସେଥିପାଇଁ ମୁଁ ପିଆଜ ପକାଉନି। ତାପରେ ପିଆଜ ପକାଇଲେ ବି ପିଲାମାନେ ଖାଉନାହାନ୍ତି। ତ ଦେଖନ୍ତୁ, ବରା ମୁଁ ଛାଣୁଛି ବର୍ତ୍ତମାନ। ଏପଟ ଏମିତି ଅଳ୍ପ ଅଳ୍ପ ବରା ପକାଇକି ଛାଣୁଛି। ଯେତିକି ଦରକାର ସେତିକି ବିରି କରିଛି, ଆଉ କିଛି ବିରି ରଖିଦେଇଛି ଆମେ ଯେତିକି ଖାଇବୁ। ତ ଦେଖନ୍ତୁ, ଏପଟେ ଯେଉଁତକ ରଖିଛି ସେତକ ହେଉଛି କଞ୍ଚା ଲଙ୍କା ପକା ବରା, ଏପଟେ ବରା ତକ ସାଧା ବରା, ଅଧିକ ଯେଉଁପଟେ ଅଛି ସାଧା ବରା। ତ ଯେତିକି ଆଉ ରଖିଦେଇଛି, ଏଠି ଦେଖନ୍ତୁ, ବାକି ବିରି ମର୍ଣ୍ଣିଂରେ କରିଦେବି। ସବୁ ଯାକ କରିବିନି, ଯେତିକି ଦରକାର ସେତିକି କରିବି। ତ ଏଠି ମୋର ବରା ପ୍ରସ୍ତୁତ ହେଇଗଲା। ଗୁଲୁକୁ ଦେଖନ୍ତୁ କେମିତି ହନୁମାନ ହେଇକି ବୁଲୁଛି ଟେଲ୍ କରିକି। ଏଠି ଦେଖନ୍ତୁ, ମୋର ବରା ପ୍ରସ୍ତୁତ ହେଇଯାଇଛି। ଆଉ ବାକି ଏତିକି ବିରି ମୁଁ ରଖିଦେଲି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କହିବେ। ଏଇଠି ଆଳୁ ଆଉ ମଟର ସିଝେଇଥିଲି, ସେ ବି ହେଇଯାଇଛି। ତ ଚାଲନ୍ତୁ, ଆଳୁ ମଟର ତରକାରୀ ଏଇଠି ଆମର ପ୍ରସ୍ତୁତ ହେଇଗଲା। ଆଉ ହଜବେଣ୍ଡକୁ ମନା କଲେ ସତ୍ତ୍ୱେ ବି ଗୁପଚୁପ୍ ନେଇକି ଆସିଛନ୍ତି, ଦେଖନ୍ତୁ। ତ ଏଇଠି ଆଳୁ ମଟର ତରକାରୀ ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୁଲୁ ଗୋଟେ ଜେଲିଟେ ଦେଇଛି ଯେ ଆକ୍ଚୁଆଲି ମୁଁ ସେଇଟା ଛଡ଼େଇ ପାରୁନି। ଆଉ ଗୁଲୁ ନିଶା ନିଶା ରାତି ଗୀତ ଗାଉଛି। ନିତା ଦାଦି, ତୁ ମୋ ଦାଦି, ମତ ଦନି ମତ ଦେଇ ପକାଇ। ନିଶା ନିଶା। ଏଇଟା ହଉନି। ତ ଫ୍ରେଣ୍ଡସ୍, ଆଜି ପ୍ରବଳ ଗରମ ଆଉ ଏଇଠି ମୁଁ ବସିକି ବରା ଆଉ ତରକାରୀ ଖାଉଛି। ହଜବେଣ୍ଡକୁ ଦେଲି, ତାପରେ ମୁଁ ଏଠି ଖାଉଛି। କେମିତି କ'ଣ ହେଇଛି ମୁଁ ତ ଜାଣିନି। ଭିଡ଼ିଓ ଦେଖନ୍ତୁ। ଏଇଟା ହଉନି, ଛାଡ଼ୁନି ଜେଲି। ଜେଲି ଛାଡ଼ିବ, ଛାଡ଼ିବ। ଛାଡ଼ିବ। ବାବାଙ୍କୁ କଇଁଚ ଛଡ଼େଇ ଦେବେ, ଯା। ହ୍ୟାଲୋ। ମୋର ଛାଡ଼ିବ। ତ ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଜି ପାଇଁ ମୁଁ ରଖୁଛି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଆଜି ବହୁତ କାମ, ଆଉ କିଛି ଅଧିକ ଇଏ କରୁନି। ତ ଆଜି ପାଇଁ ରହୁଛି। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ସବସ୍କ୍ରାଇବ୍ କଟିଯାଉଛି, ତଥାପି ଦେଖାଯାଉ କ'ଣ ହେଉଛି। ଆଜି ପାଇଁ ରହୁଛି। Bye bye, take care.